ପୁରାତନ ବଡ଼ ଖବର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ନୂଆ ଶିକ୍ଷାବର୍ଷ ପୂର୍ବରୁ ସବୁ ସ୍କୁଲରେ ହେବ ମୌଳିକ ସୁବିଧା ଜାଣିବା ସମ୍ପୂର୍ଣ୍ଣ ଖବର ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ରାଜ୍ୟର ସବୁ ଜିଲ୍ଲାରେ ଥିବା ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ସ୍କୁଲଗୁଡ଼ିକରେ ମୌଳିକ ସୁବିଧା ବ୍ୟବସ୍ଥା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଜନସ୍ୱାସ୍ଥ୍ୟ ମାମଲାର ଶୁଣାଣି କରି ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ତେବେ ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା ଯେ ରାଜ୍ୟର ବିଭିନ୍ନ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବନିମ୍ନ ମୌଳିକ ସୁବିଧା ନାହିଁ ସ୍କୁଲରେ ପିଇବା ପାଣି ଛାତ୍ର ଓ ଛାତ୍ରୀଙ୍କ ପାଇଁ ପୃଥକ ଟଏଲେଟ୍ ବିଭିନ୍ନ ଶ୍ରେଣୀ ପାଇଁ ପୃଥକ କ୍ଲାସରୁମ୍ ବେଞ୍ଚ ଡେସ୍କ ବିଦ୍ୟୁତ୍ ସଂଯୋଗ ଖେଳପଡ଼ିଆ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟତ୍ରୀ ନାହାନ୍ତି ବୌଦ୍ଧ ଜିଲ୍ଲାର କେତେକ ନମୁନା ସ୍କୁଲ ପରିଦର୍ଶନ କରି ଅମିକସ୍ କ୍ୟୁରି ଆଇନଜୀବୀ ପ୍ରଫୁଲ୍ଲ କୁମାର ରଥଙ୍କ ପକ୍ଷରୁ ଦାଖଲ ରିପୋର୍ଟରୁ ଏହା ଜଣାପଡ଼ିଛି ହାଇକୋର୍ଟ ଏହି ପ୍ରସଙ୍ଗରେ ପଦକ୍ଷେପ ଗ୍ରହଣ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଅସ୍ୱସ୍ତି ଏସ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କ ନିକଟରୁ ସଚିବ ସ୍କୁଲଗୁଡ଼ିକର ବାସ୍ତବ ସ୍ଥିତି ନେଇ ରିପୋର୍ଟ ତଲବ କରିବେ ପ୍ରକୃତ ପକ୍ଷେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକର କ'ଣ ସ୍ଥିତି ରହିଛି ସେ ନେଇ ରିପୋର୍ଟ ସହିତ ଫଟୋଗ୍ରାଫ୍ ଦାଖଲ ପାଇଁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ ବିଦ୍ୟୁତ୍ ସଂଯୋଗ ଲାଇଟ୍ ଫ୍ୟାନ୍ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ଟଏଲେଟ୍ ପିଇବା ପାଣି ସବୁ ଶ୍ରେଣୀ ପାଇଁ ପୃଥକ କ୍ଲାସରୁମ୍ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବେଞ୍ଚ ଡେସ୍କ ବ୍ୟବହାରଯୋଗ୍ୟ କଳାପଟା ଖେଳପଡ଼ିଆ ଓ ଅନ୍ୟାନ୍ୟ ସୁବିଧା ସ୍କୁଲରେ ଉପଲବ୍ଧ ଅଛି କି ନାହିଁ ସେ ନେଇ ରିପୋର୍ଟରେ ଉଲ୍ଲେଖ କରାଯିବ ଗଣଶିକ୍ଷା ବିଭାଗ ସଚିବ ଏହାକୁ ନେଇ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବେ ସ୍କୁଲଗୁଡ଼ିକର ମରାମତି ଉନ୍ନୟନ କାର୍ଯ୍ୟ ମୌଳିକ ସୁବିଧା ପ୍ରଦାନ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସମ୍ପାଦନ ପାଇଁ ଏହି ଆକ୍ସନ୍ ପ୍ଲାନ୍ କରାଯିବ ତେବେ ଆସନ୍ତା ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ସବୁ ଜିଲ୍ଲାରେ ଉପରୋକ୍ତ ମୌଳିକ ସୁବିଧା ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ସ୍କୁଲଗୁଡ଼ିକରେ ସୁନିଶ୍ଚିତ କରାଯିବ ବୋଲି ହାଇକୋର୍ଟ କହିଛନ୍ତି ତୁରନ୍ତ ପଦକ୍ଷେପ ଗ୍ରହଣ ପାଇଁ ଏହି ରାୟର କପି ଗଣଶିକ୍ଷା ସଚିବଙ୍କୁ ପ୍ରଦାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପରବର୍ତ୍ତୀ ଶୁଣାଣି ପୂର୍ବରୁ ଉପରୋକ୍ତ ନିର୍ଦ୍ଦେଶ କାର୍ଯ୍ୟକାରୀ ସମ୍ପର୍କିତ ସତ୍ୟପାଠ ଦାଖଲ ପାଇଁ ଗଣଶିକ୍ଷା ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବେ ଶିକ୍ଷାବର୍ଷ ଶେଷ ହେବାକୁ ଯାଉଥିବା ବେଳେ ଆଗକୁ ଗ୍ରୀଷ୍ମ ଅବକାଶ ପାଇଁ ସ୍କୁଲ ବନ୍ଦ ରହିବ ତେବେ ପୁଣି ସ୍କୁଲ ଖୋଲିବା ପୂର୍ବରୁ ଏହି ସମସ୍ତ କାର୍ଯ୍ୟ ଶେଷ କରିବାକୁ କୁହାଯାଇଥିବା ବେଳେ ଏହି ସ୍କୁଲଗୁଡ଼ିକରେ ମୌଳିକ ସୁବିଧା ଉପଲବ୍ଧ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।